ସ୍ତ୍ରୀ ମଙ୍ଗଳବାର ଦିନ ରାତିରେ ପଳେଇଛି ମୋ କାକାର ପୁଅ ସାଙ୍ଗର ବାହାଘର 12 ବର୍ଷ। ମୁଁ ହାଇଦ୍ରାବାଦରେ ଥିଲି। ତାକୁ ଏତେ ମୁଁ ଭଲ ପାଏ, ଏତେ ଜିନିଷ ମୁଁ ତାକୁ ଯାହା କହିଲା କାନଲ ବନେଇ ଦେଇତେ ଫେରେ କାନଲ ମୁଁ ତାକୁ ବନେଇ ଦେନି। ଏଠି ହାଇଦ୍ରାବାଦର କହିଲା ମୋ ଟିଭି ଦରକାର, ଟିଭି କତରୁ କହିଲା ମୋବାଇଲ ଦରକାର, ମୋବାଇଲ ବି ଆଣିଦେନି। ଯାହା କହିଲା ସବୁ ଆଣିଦେନି। ଆଉ ଦେଖୁଛ ପଳେଇଗଲା ଆଉ ଛାଡିକି ମୋ ଭାଇ ସାଙ୍ଗରେ ଆଉ ଗହଣା ସୁନା ହାର ଏକା ସବୁ ନେଇଛି, ମୁଦି ଫୁଦି ସବୁ ନେଇଛି, ପଲା ଫଲା ସୁନା ଶଙ୍ଖା ଏକା ସବୁ ନେଇକି ପଳେଇଛି। କକା ପୁଅ ଭାଇ ସହ ଫେରାର ହୋଇଯାଇଥିବା ସ୍ତ୍ରୀକୁ ଝୁରି ଯାଉଥିବା ଏହି ସ୍ୱାମୀକୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଆଜ୍ଞା। କ'ଣ ନ କରିଛି ତା ପାଇଁ, କ'ଣ ନ କିଣିଛି ତା ପାଇଁ। ଯେତେବେଳେ ଯାହା ମାଗିଛି ଖଟି ଖଟି ଏଇ ହାତ ନାଲି କରି ସବୁ ଅଭିଳାଷାକୁ ତାର ପୂରଣ କରିଛି। ହେଲେ ଆଜି ସେ ମୋତେ ଛାଡ଼ି ମୋ କକା ପୁଅ ଭାଇ ସହ ଫେରାର ହେବା ବେଳେ ଥରେ ବି ମୋ କଥା ଭାବିଲାନି ଆଜ୍ଞା। ଏ ଯନ୍ତ୍ରଣା ଭରା କଥା ଥିଲା ଏଇ ଭାଇଙ୍କର ଆଜ୍ଞା, ଯିଏ ନିଜ ସ୍ତ୍ରୀକୁ ତା ଭାଇ ସହ ଫେରାର ହେବା କଥା ଜାଣିବା ପରେ ନିଜକୁ ଧିକ୍କାର କରି ଚାଲିଥିଲା ଆଉ ପସ୍ତଉଥିଲା ଏମିତି ସ୍ତ୍ରୀକୁ ବାହାଇ ସତରେ ସେ କେତେ ବଡ଼ ଭୁଲ କରିଦେଇଛି। ଖାଲି ସେତିକି ନୁହେଁ ଆଜ୍ଞା, ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଦୁଇଟା ଛୁଆଙ୍କୁ ଛାଡ଼ି ଆଜି ସେ ସ୍ତ୍ରୀଟା କେମିତି ଯାଇପାରିଲା। ସ୍ୱାମୀ କଥା ନହେଲା ନାହିଁ, କମ୍ ସେ କମ୍ ପିଲା ଦୁଇଟା କଥା ତ ଭାବିବାର ଥିଲା। ବାଲେଶ୍ୱର ଅଞ୍ଚଳରେ ଯୁବକ 12 ବର୍ଷ ତଳେ ଏହି ମହିଳାଙ୍କୁ ବିବାହ କରିଥିଲା ଆଜ୍ଞା। ପେଟ ପାଇଁ ହାଇଦ୍ରାବାଦରେ ଦାଦନ ଖଟୁଥିବା ସ୍ୱାମୀ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ସ୍ତ୍ରୀକୁ କେତେବେଳେ ନିଜ ପାଖରେ ହାଇଦ୍ରାବାଦ ନେଇ ରଖୁଥିଲା ତ କେତେବେଳେ ଗାଁରେ ଛାଡ଼ି ଯାଉଥିଲା। ସ୍ତ୍ରୀ ଯେତେବେଳେ ଯାହା ମାଗୁଥିଲା ସ୍ୱାମୀ କେବେ ବି ମନା କରୁନଥିଲା ଆଜ୍ଞା। ଗେଲି ସ୍ତ୍ରୀର ସବୁ ଅଳି ଅର୍ଦ୍ଦଳି ପୁରା କରୁଥିଲା। ରାତି ଦିନ ପରିଶ୍ରମ କରି ସ୍ତ୍ରୀ ପାଇଁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସବୁ କିଣିଥିଲା ଆଜ୍ଞା। ଯେତେବେଳେ ଯାହା ସୁନା ଗହଣା ଦରକାର ସବୁ ଦେଇଛି। ଶେଷରେ ମୋ ଭାଇ ସହ ଫେରାର ହେଇଗଲା। ଗଲା ତ ଗଲା, ସବୁ ସୁନା ଗହଣା ନେଇ ପଳେଇଗଲା ଆଜ୍ଞା। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଖୁସିରେ ରଖିବାକୁ ବାହାରେ ଯାଇ ଦାଦନ ଖଟି ରାତି ଦିନ ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କେତେ ପରିଶ୍ରମ କରେ ସେ କଥା କେବଳ ସେଇ ସ୍ୱାମୀକୁ ଜଣାଅଛି ଆଜ୍ଞା। ହେଲେ ଯେଉଁ ସ୍ତ୍ରୀ ପାଇଁ ସେ ଏତେ କରେ, ଶେଷରେ ସେଇ ସ୍ତ୍ରୀ ସ୍ୱାମୀକୁ ଧୋକା ଦେଇ ଆଉ କାହା ସହ ଯେତେବେଳେ ଚାଲିଯାଏ ନା, ସେତେବେଳେ ସେଇ ସ୍ୱାମୀକୁ କେତେ କଷ୍ଟ ହୁଏ ସେ କଥା ଥରେ ଭାବନ୍ତୁ ଆଜ୍ଞା। ଏପଟେ ଦୁଇଟା ଛୋଟ ଛୋଟ ଛୁଆ ମା ବିନା କେମିତି ବଡ଼ ହେବେ ତାକୁ ନେଇ ଚିନ୍ତାରେ ଜେଜେ ଆଉ ଜେଜେମା। ଜେଜେ ଆଉ ଜେଜେମା କାନ୍ଦି କାନ୍ଦି କହୁଛନ୍ତି ଏଇ ବୁଢ଼ା ବୟସରେ ଦୁଇ ନାତିଙ୍କର କେମିତି ସେବା କରିବୁ। ନିଜେ ଚାଲିବା ସ୍ଥିତିରେ ନାହୁଁ, କେମିତି ତାଙ୍କୁ ଦୁଇ ଓଳି ଦୁଇ ମୁଠା ଫୁଟେଇକି ଖାଇବାକୁ ଦେବୁ। ସେ ସ୍ତ୍ରୀକୁ ଆମର ଗୋଟେ ପ୍ରଶ୍ନ ଆଜ୍ଞା, 12 ବର୍ଷ ସ୍ୱାମୀ ସହ କାଟିବା ପରେ ଦୁଇଟା ଛୁଆ ଜନ୍ମ କଲା ପରେ ବି ଏମିତି କେଉଁ ସୁଖ କମ୍ ପଡ଼ିଲା ଯେ ଯେଉଁ ସୁଖ ପାଇଁ ଦିଅର ସହ ଫେରାର ହେଇଗଲ। ଗୋଟେ କଥା କହିବି, ଜମା ବି ଦିହକୁ ନେବନି ମ୍ୟାଡ଼ମ୍। ତମେ ଯାହା ସହ ଯାଇନ ସେ ତମକୁ ଯୋଉଥିପାଇଁ ନେଇଛି, ସେଇ ସୁଖ ସରିବା ପରେ ତମକୁ ଯେତେବେଳେ ଛାଡ଼ିଦେବ ତମେ କ'ଣ କରିବ ଥରେ ଭାବିଛ ତ? ପର ସ୍ତ୍ରୀକୁ ପ୍ରେମ କରିବାକୁ ଭାରି ମଜା ଲାଗେ, ହେଲେ ସେଇ ସ୍ତ୍ରୀ ଯେତେବେଳେ ନିଜର ହୁଏ ସେତେବେଳେ ସେ ପର ଲାଗେ ଆଜ୍ଞା। କାହିଁକି କହିଲେ? ସେତେବେଳକୁ ସବୁ ମଜା ସରିଯାଇଥିବ, ଯାହା ଖାଲି ଡଷ୍ଟବିନ୍ରେ ପକାଇବାକୁ ଅଳିଆ ଗୁଡ଼ା ବାକି ଥିବ। ସେତେବେଳେ ତମେ କୁଆଡ଼େ ଯିବ ଥରେ ଭାବିଛ ତ? ଏ ପରକ୍ରିୟା ପ୍ରୀତି ସିନା ପ୍ରଥମରୁ ଭାରି ମଜା ଦିଏ, ପରେ ଯେଉଁ କଷ୍ଟ ଯନ୍ତ୍ରଣା ଦିଏ ସେଇଟାକୁ ସଜାଠୁ କମ୍ ନୁହେଁ ଆଜ୍ଞା। ପରକ୍ରିୟା ପ୍ରୀତି ନଦୀର ବିପରୀତ ସ୍ରୋତ ପରି। ଦୂରରୁ ସୁନ୍ଦର ଲାଗେ, ପାଖକୁ ଗଲେ କୂଳ ଭାଙ୍ଗିବାର ଶବ୍ଦ ଶୁଣାଯାଏ। କିଛି ମୁହୂର୍ତ୍ତର ମୋହ ଅନେକ ବର୍ଷର ବିଶ୍ୱାସକୁ ନୀରବରେ ଭାଙ୍ଗିଦିଏ। ଲୁଚି ଲୁଚି ମିଳିବାର ରୋମାଞ୍ଚ ଥାଇପାରେ, କିନ୍ତୁ ସେହି ରାସ୍ତାରେ ଶାନ୍ତିର ଠିକଣା କ୍ୱଚିତ୍ ମିଳେ। ଯେଉଁ ପ୍ରେମ ଅନ୍ୟର ଆଖିରେ ଲୁହ ଭରେ, ସେହି ପ୍ରେମର ହସ ଅଳ୍ପ ଦିନ ବି ରୁହେ ନା ଆଜ୍ଞା। ପ୍ରେମର ସତ୍ୟ ସୌନ୍ଦର୍ଯ୍ୟ ଅଧିକାରରେ ନୁହେଁ, ବିଶ୍ୱାସରେ ଥାଏ। ଲୁଚେଇବାରେ ନୁହେଁ, ସ୍ୱଚ୍ଛତାରେ ଥାଏ। ଶେଷରେ ପରକୀୟାର ଅଗ୍ନି କେବଳ ଦୁଇଟି ହୃଦୟର ନୁହେଁ, ଅନେକ ସମ୍ପର୍କର ଘରକୁ ମଧ୍ୟ ଜାଳି ପୋଡ଼ି ଛାରକାର କରିଦିଏ। ଏଇ କେଇପଦ ଶୁଣିଲା ପରେ ଆପଣ କୁହନ୍ତୁ, ଏମିତି ସ୍ତ୍ରୀକୁ କ'ଣ କହିବେ? ସେ ଯାହା ସହ ଯାଇଛି ସେ ସିନା ବାହା ହେଇନି ବୋଲି ତାକୁ କୁତୁକୁତୁ ଲାଗୁଛି, ତାର ଯେତେବେଳେ କୁତୁକୁତୁ ସରିଯିବ ଆଉ ତାକୁ ଛାଡ଼ିଦେବ, ସେତେବେଳେ ଏ ସ୍ତ୍ରୀ କୁଆଡ଼େ ଯିବ? 12 ବର୍ଷ ଜଣକୁ ବାହା ହେଇ ସଂସାର କଲା ପରେ ବି ପୁଣି ଆଉ ଜଣକୁ ଏମିତି ପ୍ରେମ ହେଲା ଯେ ସ୍ୱାମୀ ଆଉ ଦୁଇଟା ଛୁଆଙ୍କୁ ଛାଡ଼ି ଦିଅର ସହ କୁଆଡ଼େ ଫେରାର ହେଇ ଚାଲିଗଲା। ଛି ରେ ନାରୀ। ହଁ, କଥାରେ ଅଛି ପା, ନାରୀ ମାୟା ହୋଇ ନେଇ ପାୟା। ଦେଖାଯାଉ ଦିଅର ସହ ଯାଇଛି, ତା ପାଖରେ ରହୁଛି କି ତାକୁ ଚୁନା ଲଗାଇ ଆଉ କାହା ପାଖକୁ ଯାଉଛି। ମୋତେ ଲାଗୁଛି ଏମିତି ନାରୀ କେବେ ଗୋଟେ ପୁରୁଷରେ ସନ୍ତୁଷ୍ଟ ହୁଅନି ଆଜ୍ଞା। ଏମିତି ନାରୀକୁ ନେଇ ଆପଣଙ୍କ ମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।